ମୋହଦଧି ଶିକ୍ଷା ମୋହଦଧି। ଶରୀର ଶବ୍ଦ ଏପରି ଏକ ଶବ୍ଦ ଯାହା ଆତ୍ମାଠାରୁ ସମସ୍ତ ଅଙ୍ଗକୁ ବୁଝାଇଥାଏ। ହିନ୍ଦୁ ଶାସ୍ତ୍ରାନୁସାରେ ଶରୀରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରଥମତଃ ସୂକ୍ଷ୍ମ ଶରୀର ଓ ଦ୍ୱିତୀୟତଃ ସ୍ଥୂଳ ଶରୀର। ବୁଦ୍ଧି, ଅହଙ୍କାର, ମନ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଓ ପଞ୍ଚତନ୍ତ୍ରାନ୍ତ ସମୂହକୁ ସୂକ୍ଷ୍ମ ଶରୀର ବା ଲିଙ୍ଗ ଶରୀର କୁହାଯାଏ। ଠିକ୍ ସେହିପରି ହସ୍ତ, ପଦ, ମୁଖ, ପେଟ, ମୁଣ୍ଡ, ପିଠି ଆଦିକୁ ଅଙ୍ଗର ସ୍ଥୂଳ ଶରୀର କୁହାଯାଏ। ଆଜି ଆମେ ସେହି ଶରୀରର ଓଡ଼ିଆ ଭାଷାରେ ଅନ୍ୟ ନାମ ବିଷୟରେ ଆଲୋଚନା କରିବା। ଅଜିର ଭୂତାତ୍ମ ଜୀବ ଗୃହୋପଘନ ଘନ ଗଣ୍ଡି ସୂତ୍ର ଶାଖ ଅବୟବ ସେନ ମାଂସପିଣ୍ଡ ଦେହ ଯିବା ଧାର କଳିବର ମୂର୍ତ୍ତି ପୂରବ ପୁବ୍ରଧ୍ନ ବିଗ୍ରହ ପଞ୍ଜର ସିଂହନନ ଧାମ ଜନ୍ୟ ମୁକୁଳ ସକଟ ଜୀବ ମନ୍ଦିର ମୃଦ୍ଗଳ ବନ୍ଧ ଗାତ୍ର ଘଟ ସ୍କନ୍ଧ ଭୋଗସ୍ଥାନ ପିଣ୍ଡ କରଣ କୁଳାୟ ଅଙ୍ଗକ୍ଷେତ୍ର ଧାମନ ଭୋଗ ସ୍ଥାନ କାୟାକାୟ ଭାଣ୍ଡପୁର ବର୍ଷ୍ମ ପଞ୍ଚ ମନ ଝରଝରିକ ଅଙ୍କ ଜଗତ ରଥ ଜୀବ ମନ୍ଦିର ନାଳିକ ମନ୍ଦିର ନାଳିକ।